ତାଙ୍କ ବୋଲି ପୁଣି କହିଲେ ମୁଁ ଜାଣିପାରିବି କହିଲେ ବୁଝିବି ନା ବର ଗାଁ ପିଲାର ଅଛି ବର ଆଉ ସ୍ୱାମୀ ତଥାପି ଜାଣିପାରିବି ନାଁଟା କହିଲେ ଜାଣିବି ନା ଓହୋ କହିଲେ କିନ୍ତୁ ମୋର ବୁଝିବି ଜାଣିବି ନା ଓହୋ ସେଟା ତ ବଇତା ଓହୋ ହେଲେ ଝିଅ ସୁବିଧା ଖୋଜି ଖୋଜି ଯାଉଥିଲା ଆଉ ସେ ଆସିଲେ ଖାଲି ତୋର କୋ ନା ଆଗରୁ କଥା ନା ଆଉ ଏବେ କହୁଛ ପାଇଲାନି ନାଇଁ ଆଉ ତାରେ ଘରକୁ ପଳେଇଲା ପରେ ଘର ଯାଇଥିଲେ ଘରକୁ ଯାଇଥିଲି ହଁ ଓରେ ମୁଁ ଘରକୁ ଯାଉଛି ହଁ I love you. I love you. अति सुंदर तोर मोहर भाव ये कहीं बुझिब आम भितरे थाऊ मो भौरी सुंदर भाई